ରହସ୍ୟ ଘେରରେ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ। କେମିତି ହେଲା ପାରଲାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ? ଏଟା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା କରାଯାଇଛି ତାହେଲେ ଅଭିଯୁକ୍ତ କିଏ? ଆଉ ଯଦି ସୌମ୍ୟ ଆତ୍ମହତ୍ୟା କରିଛନ୍ତି ତାହେଲେ ଏହା ପଛର କାରଣ କ'ଣ? ସୌମ୍ୟଙ୍କ ମୃତ୍ୟୁକୁ ମାସେ ପୁରିଥିଲା ବେଳେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ବି ଖୋଜିପାରିନାହିଁ ପୋଲିସ। ସୌମ୍ୟଙ୍କ ମୃତ୍ୟୁ ରହସ୍ୟର କାରଣ ପାଇଁ ପାଇପାରିନାହିଁ ତଦନ୍ତକାରୀ ଟିମ୍। ତଦନ୍ତ ଘଣ୍ଟା ଘଣ୍ଟାର ମାରାଥନ୍ ଜେରା ପରେ ବି ଘଟଣାରେ କାହାକୁ ଗିରଫ କରାଯାଇପାରିନାହିଁ। ଏପଟେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସୌମ୍ୟଙ୍କ ପରିବାର। ଜୁଲାଇ 12 ତାରିଖ ରାତି ପ୍ରାୟ 9 ସମୟରେ ସୌମ୍ୟରଞ୍ଜନ ନିଜର ସରକାରୀ ବାସଭବନରେ ନିଆଁ ଲାଗି 90% ପୋଡ଼ି ଯାଇଥିଲେ। ପରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ମୃତ୍ୟୁକୁ ଆଜି ମାସେ ପୁରିଛି, ହେଲେ ଏଯାଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରିନାହିଁ। ଘନ ଘନ ତଦନ୍ତ ପରେ ବି ପୁଲିସ ଏଯାଏ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଏଭଳି ସ୍ଥିତିରେ ତଦନ୍ତକୁ ନେଇ ସୌମ୍ୟଙ୍କ ପରିବାର ପାରଲାଖେମୁଣ୍ଡି ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। କାରଣ ପୁଅ ବୋହୂ ଗୋଟିଏ ରୁମ୍ରେ ରହୁଥିଲେ, ପୁଅ ପୋଡ଼ିଗଲା ହେଲେ ବୋହୂ କେମିତି ଜାଣିପାରିଲା ନାହିଁ। ମୁଖ୍ୟ ଆସାମୀ ବୋହୂ, ବୋହୂ ଗିରଫ କରାଗଲା ନାହିଁ କାହିଁକି? ତେଣୁ ଏହା ପଛରେ କିଛି ଚକ୍ରାନ୍ତ ଚାଲିଛି। ବୋହୂକୁ କ'ଣ ପାଇଁ ଜେରା କରାଯାଉନାହିଁ କାହିଁକି? ବୋହୂକୁ ଗିରଫ କଲେ ସବୁ ସତ୍ୟ ସାମ୍ନାକୁ ଆସିବ ବୋଲି ସୌମ୍ୟଙ୍କ ବାପା କହିଛନ୍ତି। 95% ପୋଡ଼ିଯାଇଥିବା ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ପାକସ୍ଥଳୀ ଖାଲି ଥିବା ଆଉ ସେଥିରେ କୌଣସି ଦୁର୍ଗନ୍ଧ ନଥିବା ମଧ୍ୟ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମର 6 ପୂର୍ବରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ମାସେ ହେଲାଣି ମାମଲା ରୁଜୁ କରି ପୁଲିସର ତଦନ୍ତ ପରେ ତଦନ୍ତ ଜାରି ରହିଛି। ସ୍କାନରରେ ଥିବା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୁଷିଆ ମନ୍ମତ କୁମ୍ଭକୁ ମଧ୍ୟ ପଚରାଉଚରା କରିଛି। ତଥାପି ଏବେ ବି ସନ୍ଧାରରେ ରହିଛି ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ, ଯାହାକୁ ନେଇ ବର୍ତ୍ତମାନ ସୌମ୍ୟଙ୍କ ପରିବାର ପାରଲାଖେମୁଣ୍ଡି ବାସିନ୍ଦା ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। କାହିଁକି ନା ତଦନ୍ତ କାହିଁକି ଠିକ୍ସେ ହେଇନାହିଁ, ତେଣୁ ପୁଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଲାଣି, ସବୁଆଡ଼ୁ ଉଠିଲାଣି ଆମେ କହିପାରିବା। କାରଣ କେବଳ ପୁଲିସ ହିଁ ଜେରା କରିଛି, କିଛି ବି ମାନେ କାହାକୁ ବି ବର୍ତ୍ତମାନ ଗିରଫ କରିନାହିଁ। ଯାହା କୁହାଯାଉଥିବା ବିଦ୍ୟାଙ୍କୁ ସମସ୍ତଙ୍କର ଆଙ୍ଗୁଠି ଉଠୁଥିଲା ବେଳେ ତ ବିଦ୍ୟାଙ୍କୁ କାହିଁକି ଗିରଫ କରାଯାଏ ନାହିଁ, ସବୁଆଡ଼ୁ ପ୍ରଶ୍ନ। ବିଦ୍ୟାକୁ ଗିରଫ କଲେ ସବୁକିଛି ସତ ବାହାରିବ ବୋଲି ଆଶା କରାଯାଉଥିଲା ବେଳେ ପୁଲିସ କିନ୍ତୁ ଗୋଡ଼ ବାନ୍ଧି ବସିଛି। କାହିଁକି ପୁଲିସ ଆଗକୁ ଯାଉନାହିଁ? କାହା ଆ ପଛରେ କାହାର ରହସ୍ୟ ରହିଛି ନା ଜାଣିଶୁଣି ପୁଲିସ ଚାପିଦେବାକୁ ଚାହୁଁଛି? ନିଶ୍ଚିତ ଭାବରେ ପୁଲିସ ତଦନ୍ତକୁ ନେଇକି ବହୁତ ବଡ଼ ପ୍ରଶ୍ନ ସବୁଆଡ଼ୁ ଆସିଲାଣି। ତ ଆପଣଙ୍କ ମତରେ କ'ଣ ରହିଛି? ସୌମ୍ୟଙ୍କୁ ନ୍ୟାୟ ମିଳିବ? ପୁଲିସ ଠିକ୍ରେ ତଦନ୍ତ କରିବ କି ନାହିଁ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।